ବଡ ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଲକ୍ଷ ସବୁଠୁ ବଡ କଥା ହେଉଛି ଏଇ ପୁରୀର ଘୋଷାଣୀ ଯାତ୍ରା ସବୁଠୁ ଅନନ୍ୟ କାରଣ ସବୁଠି ମାଙ୍କର ଘୋଷାଣୀ ଥିଲା ବେଳେ ସେ ବଡ ଦାଣ୍ଡରେ ଦେଖିବାକୁ ମିଳିଛି ବିଭିନ୍ନ ଠାକୁରଙ୍କର ଘୋଷାଣୀ ଯାତ୍ରା ଏବଂ ଦେଖିବେ ବଡ ଦାଣ୍ଡରେ ମଧ୍ୟ ପୁରା ଲୋକାରଣ୍ୟ କାହିଁକି ନା ଯେତେବେଳେ ମା ଯେତେବେଳେ ଆସିଛନ୍ତି ଯେତେବେଳେ ଘୋଷାଣୀ ଯାତ୍ରା ହେବ ବୋଲି ମା ଯେତେବେଳେ ବଡ ଦାଣ୍ଡରେ ଆବିର୍ଭାବ ହେଇଛନ୍ତି ଲୋକ ଦେଖିବା ପାଇଁ ବୋଲେ ବହୁତ ଲୋକ ମଧ୍ୟ ଏଠି ଠିଆ ହୋଇଛନ୍ତି ଆପଣ ସବୁଠୁ ବଡ କଥା ମାନେ କ୍ୟାମେରା ମ୍ୟାନ୍ଙ୍କୁ ଅନୁରୋଧ କରିବି ଦେଖେଇବେ ଭାଇ ବଡ ଦାଣ୍ଡକୁ ଦେଖାନ୍ତୁ ସବୁଠି ବଡ ଦାଣ୍ଡ ପୁରା ଲୋକାରଣ୍ୟ ଯୋଉଠି ଦେଖିବେ ସେଠି ଲୋକ କାରଣ ସେତେବେଳେ ଘୋଷାଣୀ ଯାତ୍ରା ଆରମ୍ଭ ହୋଇଛି ଏବଂ ଏଇଟା ଅନନ୍ୟ କାରଣ ପୁରୀରେ ବିଭିନ୍ନ ଦେବଦେବୀଙ୍କର ଘୋଷାଣୀ ଯାତ୍ରା ଅନୁଷ୍ଠିତ କରାଯାଇଥାଏ ଖାଲି ମାଙ୍କର ବୋଲି କହିଲେ ନ ହେବନି ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଆଜି ହେଉଛି ମାତୃରୂପେଣ ସଂସ୍ଥିତ ଓଂ ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତ ଓଂ ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତ ଓଂ ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତ ନିହାତି ଭାବରେ ଆଜ୍ଞା ଆଜି ବଡ଼ଦାଣ୍ଡ ସିଂହ ଦ୍ୱାରା ଆଜି ଚଳଚଞ୍ଚଳ ସନ୍ଧ୍ୟା ସମୟରେ ଆପଣ ଆମେମାନେ ଯାହା ଦେଖୁଛେ ଏହାର ପରିଦର୍ଶିତ ଏହାର ଯଦି ଆମେ ବ୍ୟାଖ୍ୟା କରିବା ଇଏ ଆଜିର ଦିନ ହେଉଛି ଘୋଷାଣୀ ଆମର ଯେଉଁ ଘୋଷାଣୀ ସବୁ ବସିଛନ୍ତି ମା ମାନେ ସବୁ ବସିଛନ୍ତି ଆଜି ଯେଉଁ ନବରାତ୍ର ପାଳନ ହଉଥିଲା ଆଜି ସମଗ୍ର ଭାରତ ବର୍ଷ ଭିତରେ ଏ ଅନ୍ତର୍ଜାତୀୟ ପାର୍ବଣ ଆଜ୍ଞା ତେଣୁ ଏଇ ନବରାତ୍ରିରେ ଅନ୍ତିମ ସମୟ ଆଜି ଏକାଦଶୀ ମାଙ୍କର ଗୋଷାଣୀ ମାଙ୍କର ଆଜି ବିସର୍ଜନ ପର୍ବ ଏଥିପାଇଁ ଆଜ୍ଞା ଆନନ୍ଦ ମହୋତ୍ସବରେ ଯେଉଁ ନହଦିନି ଆମେ ଯେଉଁ ଷୋଳ ପୂଜା ବସିଥିଲେ ମାଙ୍କର ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ ଖାଇବା ପିଇବା ମହୁ ଯାତ୍ରା ରାଣୀ ଯାତ୍ରା ଇଏ ସବୁ ଜିନିଷର ଆଜି ଅନ୍ତିମ ସମୟ ନିହାତି ଭାବରେ ଟିକେ ଭାବର ସମୟ ଟିକେ ମା କିଛି ସମୟ ଆଉ ଗଲା ପରେ ଏଇ ଯେଉଁ ଦୃଶ୍ୟମାନେ ଏଇ ଯେଉଁ ଫଟୋଚିତ୍ର ଇଏ ହୃଦୟରେ ରହିଯିବେ ଧନିକାଇ ଠାକୁରାଣୀ ଦେଖିବାକୁ କେମିତି ଏମିତି ପ୍ରତ୍ୟେକ ବର୍ଷ ଏମିତି ନା ନାହିଁ ଆଉ ଚେଞ୍ଜ କିଛି ନାହିଁ ଆର ସେଇ ଗୋଟି ଘୋଷାଣୀ ଯାତ୍ରା ହେଉଛି କିନ୍ତୁ ପୁରୀରେ ଘୋଷାଣୀ ଯାତ୍ରା ଅଲଗା ଶ୍ରୀକ୍ଷେତ୍ର ପୁରୀ ଆଜ୍ଞା ସବୁଥିରେ ଖାଲି ଦୁର୍ଗା ପୂଜା ଯେ ନିଆରା ତାହା ନୁହଁ ଶ୍ରୀକ୍ଷେତ୍ର ପୁରୀ ଇଏ ହେଉଛନ୍ତି ଚାରିଧାମ ଆମର ସମଗ୍ର ଆର୍ଯ୍ୟବର୍ତ୍ତ ଭାରତ ବିଷୟରେ ଚାରିଧାମ ଚାରିଧାମ ଯେହେତୁ ଶ୍ରୀକ୍ଷେତ୍ର ଇଏ ଶ୍ରୀଧାମ ଶ୍ରେଷ୍ଠ ଧାମ ତେଣୁ ଯୋଉଠି ଶ୍ରେଷ୍ଠ ଇଏ ସେଠି ନିହାତି ଭାବରେ ତାର କାର୍ଯ୍ୟକ୍ରମ ବ୍ୟାପକ ଭାବେ ହବ ଏବଂ ମହାପ୍ରଭୁଙ୍କର ଯାନିଯାତ୍ରା ସହିତ ଇଏ ବି ଗୋଟିଏ ଯାତ୍ରା ଯାହାକି ଘୋଷାଣୀ ଯାତ୍ରା ଆଜି ବିସର୍ଜନ ଯାତ୍ରା ସେହିଭଳି ଭାବରେ ଆମେମାନେ ସମସ୍ତେ ଆନନ୍ଦ ଅଛୁ ଯେତିକି ଜଗିବା କିନ୍ତୁ ଭିତରେ ଟିକେ ଭାବାବିତ ବି ରହୁଛି ଆଉ କିଛି ସମୟ ପରେ ଇଏ ଆମମାନଙ୍କ ପାଇଁ ପୁଣି ଗୋଟେ ବର୍ଷର ଅପେକ୍ଷା ହେଇ ରହିଯିବ ସେହିଭଳି ଭାବରେ ସମସ୍ତଙ୍କ ଭକ୍ତମାନଙ୍କର ମଙ୍ଗଳ ପାଇଁ ଏବଂ ଜଗତର ମଙ୍ଗଳ ପାଇଁ ମା ସଦା ସର୍ବଦା ଆଜ୍ଞା କଥାରେ କହିଛି ମା ହେଉଛନ୍ତି ପେଟ ଏବଂ ବାବା ହେଉଛନ୍ତି ପିଠି ତେଣୁ ମାଙ୍କର ସବୁ ଜାଗାରେ ଅଗ୍ରାଧିକାର ଅଛି ଏବଂ ମାଙ୍କର ସବୁ କ୍ଷେତ୍ରରେ ଆଗରେ ଆସନ ରହିଛି ସେହିଭଳି ମାଙ୍କୁ ବିଧାୟ ସମୟରେ ସମସ୍ତଙ୍କ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ ଆମମାନେ ସମସ୍ତେ ପୁଣି ଆସନ୍ତା ବର୍ଷ ଦେଇ ଏଭଳି ସମୟକୁ ଅପେକ୍ଷା କରିବା ଏଥି ପୂର୍ବରୁ ଏ ଅକିଞ୍ଚନ ମାଙ୍କର ଶିବାଧାତ୍ରି ସ୍ୱାହାସ୍ୱଧା ନମ ସ୍ତୁତି ତେଣୁ ସେଇ ମା ମଙ୍ଗଳା ସେଇ ମା ଚଣ୍ଡୀ ସେଇ ମା ଦୁର୍ଗା ସେଇ ମା ପାଠ ମଙ୍ଗଳା ସେଇ ମା ଶ୍ୟାମା କରି ସେଇ ମା ଦଧିକାଇ ଠାକୁରାଣୀ ସେଇ ମା ଆଜି ସମସ୍ତଙ୍କର କ୍ଷମା କରନ୍ତୁ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହାସ୍ୱଧା ନମସ୍ତୁତି ମା ଆପଣଙ୍କୁ ପ୍ରଣାମ କରୁଛି ଅକିଞ୍ଚନ ରାଧାନ ଦାସ ରାଘବ ଏ ଜଗତର କଲ୍ୟାଣ କରିବା ହୁଅନ୍ତୁ ଏବଂ ସମସ୍ତଙ୍କୁ ସଦବୁଦ୍ଧି ପ୍ରଦାନ କରିବା ହୁଅନ୍ତୁ ଜୟ ଜଗନ୍ନାଥ ଜୟ ଶ୍ରୀରାମ ସେନାପତି।